जय जगन्नाथ साଙ୍ଗमाने हाय सांग मैंने जय जगन्नाथ मो पुओ तार रातिर ता ड्यूटी है से मत मेकअप कर शोब देख जा दादा सुंदर बने कौन हूँ विश्वास हो जदि हे गलु फिर सांगमाने कह दे तो माँ को दे एडा कोजिक एसिड लगेली तापर एबे विटामिन सी लगेम पूरा मिक्स भेज आज करा हबो मो मामा ताको शांति रे सोइले आज पूरा सुंदर हीरोइन बने दा आजिकल छुआ मैंने मम्मी मान को बहुत भल पाती आम बेले आम बापा माँ भी कहीं एत आम भी भल पाऊना सी भी आमको एत कहीं भल पाती आम भी भल हाइड्रोलिक एसिड आ मो पुओ तार सब सजाऊँ तार राति है सी तार जहाँ भी है मोटे सेवा कर गोड़ टे घसब मत सज कर देख तू सुंदर बनिया कथा बन सुंदर बनिया कथा बन आपण मन पिला माने करमती मत मो कुकुर कर एक मठिया दी मठिया तीन मठिया मत से करुच्ची देख सज करुच्ची ठाकुर जमी हमें आमर थे बनइबे छणर तापर माटीर हम तापर चून दिज्व सब हम से कौन करुच्ची टोनर सीरम एटा टिके माने लास्ट को लगेले टिके भलो काम करे एबे मसाज दिया 2 मिनिट एमिति फास्ट एमिति बुलाओ तापर एमिति बुलेले ते स्किन टे जो फ्लफी हो जी टाइट रहबो चलो तो एबे एटा लगेया एटा व्हाइट ग्लो एटा टिके लगेल माने लागे सुंदर एटा व्हाइट ग्लो लगाले तापर एबे टिके माने फेस मिक्सचर मराए कि पाउडर तापर लगाबो र तेनाको ठंडा ठंडा एबे लागुथो ना हां मैम तुम लागुछ मसाज एटा मार देला में ठंडा ठंडा लगे अब चलो तो टिके टिके अब लगा हमर मेन जिन सडू जबा अब ताको काहे लगाऊ सब तू रो चिक टार मार दे सुंदर देखाओ से पे ना मारछ चलो टे पाउडर लगे पाउडर याला याडली रो मामा याडली बहुत पसंद करे याडली मत सब परफ्यूम बहुत पसंद याडली मोर सब पसंद मो अल्प पाउडर के नहीं ना मो पुओ परी किए हब मत भरी गला करिब मो जीवन सार्थक हेब मो जीवन पछे नरके पड़ी थाऊ जगत उद्धार है
ପୁଅ ମୋତେ ଭାରି ଭଲ ପାଏ ହେଲା। ଏମିତି ଭଲ ପାଇବା ସବୁଦିନ ଥାଉରେ ଧନ। ମୋ ଟିକିଲିଟା ଲଗେଇଦେ। ଆପଣ ଟିକିଲି ଷ୍ଟପ୍ କୁଚୁ କୁଚୁ ର ହେଇନି। ଆପଣଙ୍କ ପିଲାମାନେ ଏମିତି କରୁଛି? ପିଲାମାନଙ୍କୁ ସବୁବେଳେ ସମୟ ଦିଅ ଆଉ ପିଲାମାନଙ୍କ ସହିତ ଖୁସି କର। ପିଲାଙ୍କ ଖୁସିରେ ଆମ ଖୁସି ହେଲା। ଆଉ ମୋର ଗୋଟିଏ ଅନୁରୋଧ, ଯଥା ସମ୍ଭବ ବାহিରେ କାହା ସହିତ ମାନେ ୟା ତା କଥା ନ ହୋଇକି ନିଜ ପିଲାମାନଙ୍କୁ ସମୟ ଦିଅ, ନିଜ ପିଲାମାନଙ୍କୁ ଭଲ ଶିକ୍ଷା ଦିଅ। ମୁଁ ବସିଥିଲି, ମାମା ଆସ ବସ, ଏଇଟା ଗୋଟେ କରିବା କରିବା। ସେ କହିଲା, ମୁଁ ତାକୁ ସହଯୋଗ କରୁଛି ଯେ କି ହେଲା, ମୁଁ ତାକୁ ସହଯୋଗ କରୁଛି, ତୁ ଏଇଟା କର ସେଇଟା କର ହେଲା। ମୋ ପୁଅ ସବୁ କରୁଛି ଦେଖନ୍ତୁ ହେଲା। ନିଜ ପିଲାକୁ ସମୟ ଦିଅ। ବାহিରେ ଲୋକ ତ ବହୁତ କଥା କହିବେ, ବହୁତ ମାନେ ମୁଁ ଯେତିକି ମୋ ସର୍କଲ ଯେତିକି ଲୋକ ଅଛନ୍ତି, କେବେ ସେ ଭଲ କଥା ଆଲୋଚନା କରୁନାହାନ୍ତି, ସବୁବେଳେ ପର କଥା। ଏଇ ତ ଆମ ଏଇ ପିଣ୍ଡାରେ ବସିକି ବହୁତ ସ୍ତ୍ରୀ ଲୋକ ବସୁଛନ୍ତି, ପର କଥା ହେଉଛି। ସିଏ କେଉଁଠି ଗଲା, ତା ଘରୁ କିଏ ଆସିଲା, କେଉଁ କଲା, ଏଇସବୁ ଆଲୋଚନା ହେଉଛି। ଯଥା ସମ୍ଭବ ନିଜ କଥା ଆଲୋଚନା କର। ନିଜ ପିଲାକୁ ଭଲ ଶିକ୍ଷା ଦିଅ, ଆଉ କେମିତି ଆଗେଇବ, ପିଲା କେମିତି ପାଠ ପଢ଼ିବ, ଭଲ ମାନେ ତାକୁ କେମିତି ଡେଭଲପ୍ କରିବ, ସିଏ ତା ପାଇଁ ଚିନ୍ତା କର। ପର ପାଇଁ ଚିନ୍ତା କରନି, ଆଉ ପର ପାଇଁ ସମୟ ଦିଅନି। ମୁଁ ଏତିକି ଅନୁରୋଧ କରୁଛି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଗୋଟେ କଥା ଆଣିଥାନ୍ତୁ, ଗୋଟେ ଲୋକ ମାନେ ଗରିବ ଲୋକ ମାନେ କାହାକୁ ବଡ ଛୋଟ ଦେଖିବନି, ସେଟା ଦେଖିଲେ କଣ ହବ? ଆଉ ଗୋଟେ କଥା, ମୁଁ ଖାଇବା ଜିନିଷ ପକେଇବାକୁ ଭଲ ପାଏନି। କାହିଁକିନା ମୁଁ ଧର ଗୋଟେ ଗୁପଚୁପ ହଉ ବା ମୋମୋସଟା ହଉଛି ଖାଉଛି, ଆଉ ଗୋଟେ ଲୋକ ଖାଇପାରୁନି, ସିଏ କ'ଣ ତା ମନ ଭିତରେ ଭାବିବ, ମନ ଭିତରେ କ'ଣ ଆଣିବ, ମୋତେ ସେଗୁଡ଼ା ପସନ୍ଦ ନୁହେଁ। ଆଉ ମୋ ଘରେ ଏଇ ଜିନିଷ ଅଛି, ସେ ଜିନିଷ ଅଛି, ମୁଁ ସେଗୁଡ଼ା ଭିଡ଼ିଓ ମୋତେ ପକେଇବାକୁ ଭଲ ଲାଗେନି। କିଛି ଭଲ କଥା କହିବି ଆଉ ଭଲ କଥା ଜଣେଇବି। ମୁଁ ସେଠି ଖାଇବାକୁ ବେଶୀ ଡିମାଣ୍ଡ ଦିଏନି। ଯାହା ଅଛି, ଆମେ ତ ଗରିବ ଘର ନା, ଆମେ ଯାହା ଯେମିତି ମିଳିଛି ଆମେ ଖାଇ ପିଇକି ମଣିଷ ହେଇଯିବା, ସେଇଟା ଦରକାର। ଏତେ ଦେଖେଇ ହେବାକୁ ମୋତେ ପସନ୍ଦ ନୁହେଁ, ମୋତେ ଭଲ ଲାଗେନି ହେଲା। ମୁଁ ସବୁବେଳେ ମୋ କାନ ଖାଲି, ନାକ ଖାଲି, ହାତ ଖାଲି, ମୋତେ ସବୁବେଳେ ଭଲ ମାନେ ସିମ୍ପଲ୍ ରହିବାକୁ ଭଲ ଲାଗେ। ସମସ୍ତେ ଯେମିତି ସିମ୍ପଲ୍ ରହିବାକୁ ପସନ୍ଦ କରନ୍ତି, ମୁଁ ସେମିତି ଭଲ ପାଏ। ମୋତେ ହାଇ ଫାଇ ମୋଟେ ପସନ୍ଦ ନୁହେଁ, ଦେଖେଇ ହେବା ମୋତେ ପସନ୍ଦ ନୁହେଁ। ମୋର ଅଛି ଭାତ ଡାଲି, ମୁଁ ସେଉ ଖାଇବି, ମୁଁ କହିବି ଆଜି ମଟନ୍ ଖାଇ, ଚିକେନ୍ ଖାଇଛି, ମୋତେ ସେସବୁ ପସନ୍ଦ ନୁହେଁ ହେଲା। ଆଉ ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନେ କ'ଣ କହିବେ, ମଟନ୍ ଭାତ ଖାଉଛି, ମିଛ କଥା କହୁଛି, ସେଗୁଡ଼ାକ ମୋତେ ପସନ୍ଦ ନୁହେଁ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ପୁଅ ତାର ସବୁ ସେଇ ଯେଉଁ ରୋଜମେରୀ ୱାଟରକୁ ଲଗେଇକି ତାକୁ ସବୁ ମୁଣ୍ଡ କୁଣ୍ଡଉଛି। ଦେଖନ୍ତୁ ଆପଣଙ୍କ ପିଲାମାନେ ଦେଖେଇଲେ ଟିକେ ସ୍କେଲ ମାପିଏ ହେଲା। ଏଇସବୁ ଦେଖନ୍ତୁ, ତାର ସବୁ ଚାଲିଛି ଯାତ୍ରା। ଆଉ ଦେଖନ୍ତୁ, ଆପଣ ପିଲାମାନେ କରୁଛନ୍ତି, ସମସ୍ତ ପିଲାଙ୍କୁ ଦିଅନ୍ତୁ। ଆଉ ଏତିକି ହେଉଛି ମୋର ଇଏ। ବାବା, ଗୁଡ୍ ନାଇଟ୍, ବାବା, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ଭଗବାନ ଦୟାରୁ ଭଲ ଅଛି। ଏତିକି ଜିନିଷ ଲଗେଇଛି, ଏଇଟା ଏଇ କେତେ ଜିନିଷ ଲଗା ହେଇଛି। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବୁ କରି